ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ରୋଷେଇକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପ୍ରିପେୟାର କରିକି ଦେଖାଇବି ମାଟି କଡ଼େଇ ଚିକେନ। ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଫ୍ରେଣ୍ଡସ୍, ମୁଁ ଚିକେନ୍ କରି ବନେଇବା ପାଇଁ ମୁଁ ନେଇଛି ଚିକେନ୍ ହାଫ୍ କେଜି। ଚିକେନ୍ ହାଫ୍ କେଜିକୁ ମୁଁ କ'ଣ କରୁଛି, ଗୋଟେ ବଡ଼ ଲେମ୍ବୁକୁ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇକି ଘଣ୍ଟେ ପାଇଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଦେନ୍ ମସଲା ପ୍ରିପେୟାର କରିବା ପାଇଁ ଗୋଟେ ବଡ଼ ପିଆଜ, ଦୁଇଟା ରସୁଣ ଆଉ ଛୋଟ ଅଦାକୁ ନେଇକି ଗୋଟେ ପେଷ୍ଟ ବନେଇକି ରଖିଦେଇଛି। ଆଉ ତରକାରୀ ପ୍ରିପେୟାର କରିବା ପାଇଁ ନେଇଛି 3 ଲବଙ୍ଗ, ଗୋଟେ ବଡ଼ ଅଳେଇଚ, ଗୁଜୁରାତି 4, ଡାଲଚିନି 2, ତେଜପତ୍ର 2, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ହଳଦୀ ପାଉଡ଼ର ନେଇଛି, କିଛି ଲଙ୍କା ପାଉଡ଼ର ନେଇଛି, 2 ପିଆଜକୁ କାଟିକି ଏଇଠି ରଖିଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଗୋଟେ କାଟିକି ରଖିଦେଇଛି, କିଛି ଧନିଆ ପତ୍ର ନେଇଛି, 5 ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ବି ରିଫାଇନ୍ ୟୁଜ୍ କରିପାରିବେ, 2 ନେଇଛି ଟମାଟୋ ସସ୍, ଆଉ ଏଠି ନେଇଛି 2 କରି ପାଉଡ଼ର ରୁଚିର, ଆପଣ ଚାହିଁଲେ ଆପଣଙ୍କ ହିସାବରେ ବି କରି ପାଉଡ଼ର ନେଇପାରିବେ, 1 ନେଇଛି ଗରମ ମସଲା ରୁଚିର, 3 ନେଇଛି ଦହି, ଦହିଟା ଫ୍ରେଣ୍ଡସ୍ ଅପ୍ସନାଲ୍ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଚିକେନ୍ ପ୍ରିପେୟାର କରିବା ପାଇଁ ମୁଁ ମାଟି କଡ଼େଇ ନେଇଛି, ଯେହେତୁ ମୁଁ ଢାବା ଷ୍ଟାଇଲ୍ର ପ୍ରିପେୟାର କରିବି, ଆପଣ ଚାହିଁଲେ ବି ଯଦି ଫ୍ରେଣ୍ଡସ୍ ନର୍ମାଲ୍ କଡ଼େଇ ବି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆମ କଡ଼େଇ ତ ଗରମ ହୋଇଗଲାଣି, ମୁଁ ଏଠି ତେଲକୁ ଆଡ଼୍ କରିଦେବି। ତେଲକୁ ଟିକେ ଗରମ ହେବା ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଛାଡ଼ିଦେବି। ତେଲ ତ ଗରମ ହୋଇଗଲାଣି, ମୁଁ ଏଠି କିଛି ଗରମ ମସଲାକୁ ଆଡ଼୍ କରିଦେବି, ଗୋଟା ଗରମ ମସଲାକୁ, 2 ତେଜପତ୍ରକୁ ଟିକେ ଭଲ ଭାବରେ ଭାଜି ନେଇଯିବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପିଆଜକୁ ଏଇଠି ଆଡ଼୍ କରିଦେବି, କଟା ହୋଇଥିବା ପିଆଜକୁ, ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଫ୍ରେଣ୍ଡସ୍, ମୋର ତ ଅଲରେଡ଼ି 5 ହେଇଗଲାଣି, ମୁଁ ଟିକେ ଘୋଡ଼ଣି କରିକି ଦେଖିଦେବି ପିଆଜ କେମିତି ହେଇଛି। ତ ବ୍ରାଉନ୍ ହେଇ ଆସିଲାଣି, ମୁଁ ଏଥିରେ ଆଡ଼୍ କରିଦେବି କିଛି ଲଙ୍କା ପାଉଡ଼ର୍କୁ, କିଛି ହଳଦୀ ପାଉଡ଼ର୍କୁ, ଆପଣ ନିଜ ଟେଷ୍ଟ ହିସାବରେ ବି ଦେଇପାରିବେ, କିଛି ଲୁଣକୁ ଆଡ଼୍ କରିଦେବି, ମୁଁ ଆଗରୁ ତ ଲୁଣ ଗୋଳେଇକି ରଖିଥିଲି, ଲୁଣଟା ସ୍ୱାଦ ହିସାବରେ ଆପଣ ଦେଇପାରିବେ। ତା'ପରେ ଆକୁ ଟିକେ ଭଲ ଭାବରେ ମିକ୍ସ କରିକି 2 ହାଲକା ଫ୍ରାଏ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଫ୍ରେଣ୍ଡସ୍, ଆମର ନେକ୍ସଟ ଷ୍ଟେପ୍କୁ ଯିବା, ମୁଁ ଏଥିରେ କିଛି କଟା ହୋଇଥିବା ଟମାଟୋକୁ ଆଡ଼୍ କରିଦେବି, ତାପରେ ମସଲାକୁ ଆଡ଼୍ କରିଦେବି, କିଛି ଟମାଟୋ ସସ୍କୁ ଆଡ଼୍ କରିଦେବି, ତାପରେ ତାକୁ ଭଲ ଭାବରେ 15 ପାଇଁ କଷି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ହେଇ ଆସିଲାଣି, ମୁଁ ଟିକେ ଘୋଡ଼ଣି ଘୋଡ଼େଇଦେବି, 10 ପାଇଁ ଛାଡ଼ିଦେବି। ଫ୍ରେଣ୍ଡସ୍, ମୋର ପ୍ରାୟ 10 ହେଇଗଲାଣି, ମସଲାଟା ବି ପ୍ରାୟ କଷି ହେଇ ଆସିଲାଣି, ମୁଁ ଏଥିରେ କିଛି ଚିକେନ୍ ମସଲାକୁ ଆଡ଼୍ କରିଦେବି, ଆଉ କିଛି ଦହିକୁ ବି ମଧ୍ୟ ଆଡ଼୍ କରିଦେବି, ତାକୁ ବି ଆଉ ଟିକେ 5 ପାଇଁ ଭଲ ଭାବରେ କଷି ନେଇଯିବି। ମୁଁ ଟିକେ ଘୋଡ଼ଣି ଢାଙ୍କିଦେବି, ଆଉ 2 ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, 10 ହେଇଗଲାଣି, ମୁଁ ଘୋଡ଼ଣି ଖୋଲିକି ଦେଖିଦେବି ମସଲା କେମିତି ହେଇଛି। ମସଲା ତ ଅଲରେଡ଼ି ହେଇଗଲାଣି, ମୁଁ ଏଥିରେ ଚିକେନ୍କୁ ଆଡ଼୍ କରିଦେବି, ତାକୁ ଭଲ ଭାବରେ ଆଉ 10 ପାଇଁ କଷି ନେବି। ଦେଖିପାରୁଥିବେ ଫ୍ରେଣ୍ଡସ୍ କେତେ ଭଲ ଦେଖାହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍ କେତେ ସୁନ୍ଦର ବାସ୍ନା ହେଇ ଆସିଲାଣି। ଫ୍ରେଣ୍ଡସ୍ ମୁଁ ଏମିତି କଷିବା ଦ୍ୱାରା ମୁଁ ଯେଉଁ ମ୍ୟାରିନେଟ୍ କରିଥିଲି ଏଇ ଚିକେନ୍ରୁ କେମିତି ପାଣି ବାହାରି ଆସିଲାଣି, ସେଥିପାଇଁ ମୁଁ ଗ୍ୟାସ୍ଟାକୁ ଟିକେ ଲୋ କରିଦେବି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବି। ଘୋଡ଼ଣୀ ଘୋଡ଼େଇଦେବି, ଲୋ ଫ୍ଲେମ୍ କରିକି 10 ମିନିଟ୍ ଛାଡ଼ିଦେବି। ଦେଖିବେ ଚାଲନ୍ତୁ ଫ୍ରେଣ୍ଡସ୍ ଆମର ଚିକେନ୍ କେମିତି ହେଇଗଲାଣି। ଚିକେନ୍ ତ ଅଲରେଡ଼ି ଭଲ ଭାବେ କଷି ହେଇଗଲାଣି। ମୁଁ ଏଥିରେ କିଛି ପାଣିକୁ ଆଡ଼୍ କରିବି, କିଛି ରଖିଛି ବଏଲର୍ଟା 2 କପ୍। ଆପଣ ଯଦି ଗ୍ରେଭି ଅନୁସାରେ ଆପଣ ପାଣି ଦେଇପାରିବେ। ତାକୁ ଟିକେ ଭଲ ଭାବେ ଗୋଳେଇ ଦେଉଛି। ତାପରେ ଘୋଡ଼ଣୀ ଘୋଡ଼େଇ ଦେବି ଆଉ 15 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍ ଆମର ତ 15 ମିନିଟ୍ ହେଇଗଲାଣି। ମୁଁ ଘୋଡ଼ଣୀ ଖୋଲିକି ଦେଖିଦେବି ଚିକେନ୍ ହେଇଲାଣି ବୋଲି। ଦେଖନ୍ତୁ ଚିକେନ୍ଟା କେତେ ସୁନ୍ଦର ଫୁଟି ଆସିଲାଣି, ତା ମାନେ ଚିକେନ୍ ହେଇଗଲାଣି। ମୁଁ ଏଥିରେ କିଛି ଗରମ ମସଲାକୁ ଆଡ଼୍ କରିଦେବି, କିଛି କଟା ହେଇଥିବା ଧନିଆ ପତ୍ରକୁ ବି ଆଡ଼୍ କରିଦେବି। ତାକୁ ତାପରେ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍ କେତେ ବଢ଼ିଆ ହେଇଗଲା, ପୁରା ଢାବା ଟାଇପ୍ର ଆମର ଚିକେନ୍, ମାଟି କଢ଼େଇ ଚିକେନ୍। ଦେଖନ୍ତୁ ଫ୍ରେଣ୍ଡସ୍ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ମୁଁ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବି। ଏବେ ଫ୍ରେଣ୍ଡସ୍ ମୋର ମାଟି କଢ଼େଇ ଚିକେନ୍ ପ୍ରିପେୟାର ହେଇଗଲା। ମୁଁ ତାକୁ ଏଇ ଟାଇପ୍ର ଭାବରେ ଗାର୍ନିସିଂ କରିଦେଇଛି। ଫ୍ରେଣ୍ଡ ମାଟି କଢ଼େଇର ଚିକେନ୍ ବହୁତ ନିଆରା, ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ସବୁଥିରେ ତ ଆପଣ ନିହାତି ଟ୍ରାଏ କରୁଥିବେ, ଥରେ ମାଟି କଢ଼େଇ ଆଣିକି ଟ୍ରାଏ କରନ୍ତୁ। ଆଉ ତା ଟେଷ୍ଟ ବହୁତ ବଢ଼ିଆ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତି। ଆଉ ଯଦି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ଆପଣଙ୍କୁ ବହୁତ ଭଲ ଭଲ ଖାଇବା ଦେଖେଇବି। ରହିଲି, ଧନ୍ୟବାଦ।